ଥାଏ। 8 को ଆମେ रिप्रेजेंट करछे सडन सहित। सडन वाला ड्यूटी, डिसिप्लिन, कर्म। हमर डे टू डे लाइफ रे जो हम ड्यूटी अछि, ଆମେ ନିଜ କର୍ତ୍ତବ୍ୟ ଦାୟିତ୍ୱ ନିଭାଉଛେ, ସେଟା 7 ଯୋଗୁ ଆସେ, ସରି 8 ଯୋଗୁ ଆସେ। ତେଣୁ 8 ହେଲା କର୍ମର ନମ୍ବର ବା ଡ୍ୟୁଟି ରେସ୍ପନ୍ସିବିଲିଟି ନମ୍ବର। 8 ଯଦି ରହିବନି ଦୁନିଆର ଚଳିବ, ମାନେ ସୋସାଇଟି ଯୋଉ ରନ୍ କରିବା ପାଇଁ 8 ର ପାୱାର ଦରକାର, ସର୍ଭିସ ସମସ୍ତଙ୍କ ଦରକାର ଟାଇମରେ। କିନ୍ତୁ ହସ୍ପିଟାଲ ଭିତରେ ଗୋଟେ ଓଟିରେ ଡକ୍ଟର ଅପରେସନ ପୂର୍ବରୁ ସବୁ ଇକ୍ୟୁପମେଣ୍ଟ ରେଡି ଥିବା ଦରକାର, ନର୍ସ ବି ରେଡି ଥିବା ଦରକାର, ତାପରେ ଯୋଉ ଟେକ୍ନିସିଆନ ଥିବା ଦରକାର, ଇଲେକ୍ଟ୍ରିକ ସପ୍ଲାଇ ଠିକ ଥିବ। ତେଣୁ ଯୋଉ ଗୋଟେ ମେନ୍ ଗୋଲ ବା ଯୋଉଠି ମେନ୍ ଫୋକସ ଥାଏ, ତା ସାଇଡରେ ଯୋଉ ଗୌଣ ଥିବା ଲୋକମାନେ ପୁରା ସେ ସିଷ୍ଟମ ଟାକୁ ଚଲାନ୍ତି, ସେଇଟା ହେଲା 8 ର ଦୁନିଆ। 9 କଣ ନା ଏମର୍ଜେନ୍ସି ଟାଇମରେ ଯିଏ ଆକ୍ସନ ନିଏ, ଯାହା ପାଖରେ ମସଲ ପାୱାର ଥାଏ, କରେଜ ଥାଏ, ସେଟା ହେଲା 9। 9 ହେଲା କଣ ନା ବ୍ରଦରହୁଡ ର ନମ୍ବର, ଷ୍ଟ୍ରେଂଥ ର ନମ୍ବର, ଲ୍ୟାଣ୍ଡ ର ନମ୍ବର, ୱେପନ ର ନମ୍ବର, ଏନର୍ଜି ର ନମ୍ବର, ପ୍ରୋଟେକ୍ସନ ର ନମ୍ବର। ତ ଯିଏ ସବୁ ମାନେ ଆକ୍ସନ ନେଇପାରେ ସିଏ ହେଲା 9। ମାନେ 8 ହେଲା ଗୋଟେ ଫଙ୍କସନାଲିଂ ନମ୍ବର, ଯାହା ଯୋଗୁ ସବୁ ଗୋଟେ ସିଷ୍ଟମଟା ଭଲସେ ଫଙ୍କସନ କରିପାରେ। ସିଷ୍ଟମ ଫଙ୍କସନ କରିବା ପାଇଁ ବହୁତ ଲୋକ ଆବଶ୍ୟକ ପଡେ। ଯେମିତି ଆମେ ଗୋଟେ ରେଲୱେ ଟ୍ରାକ୍ ବନେଇବା ପାଇଁ ଆମ ପାଖରେ ଶ୍ରମିକ ଦରକାର, ଟେକ୍ନିସିଆନ ଦରକାର। ଏଇ ସବୁ କାମ ଯୋଉ ଡ୍ୟୁଟିଫୁଲ ଲୋକ ଥାନ୍ତି, ସେ ସବୁ କାମ 8 ଦ୍ୱାରା ଗଭର୍ଣ୍ଣ ହୁଏ। କି 9 କଣ ନା ହଠାତ୍ ଗୋଟେ ବିଲ୍ଡିଂ, ଭୂମିକମ୍ପ ଆସି ବିଲ୍ଡିଂ ଗଳି ପଡିଲା, ବହୁତ ଲୋକ ଅସୁବିଧାରେ ଅଛନ୍ତି, 9 ସାହସ କରି ତା ଭିତରୁ ରେସ୍କ୍ୟୁ କରିବାକୁ ପଳେଇବ। ତାର 9 ର ସ୍ପିରିଟ। ଏଇଟା ଓଭରଅଲ ଆମେ ଦେଖିଲେ କି ଇଣ୍ଡିଆନ ଆଷ୍ଟ୍ରୋଲୋଜି, ବୈଦିକ ଆଷ୍ଟ୍ରୋଲୋଜି ସିଷ୍ଟମରେ ଚାଇଲ୍ଡିଆନ କିପରି ନମ୍ବର ମାନଙ୍କ ସହିତ କନେକ୍ସନ ଅଛି। ନେକ୍ସଟ ସବୁ ଭିଡିଓରେ ଆମେ ଦେଖିବା କେମିତି ଆମେ ପୁରା ପୋଟେନସିଆଲକୁ ୟୁଜ କରିବା ତିନିଟା ସିଷ୍ଟମର, ଚାଇଲ୍ଡିଆନ, ପାଇଥାଗୋରିଆନ ଆଣ୍ଡ ଆଷ୍ଟ୍ରୋଲୋଜି। ତାପରେ ଲାଷ୍ଟରେ କହି ରଖୁଛି, ଚାଇଲ୍ଡିଆନରେ ଆମେ 1 ଠାରୁ 8 ପର୍ଯ୍ୟନ୍ତ ଆଲଫାବେଟ ମାନଙ୍କୁ ନମ୍ବର ଦେଇଛେ, ଆଉ 1 ଠାରୁ 9 ପର୍ଯ୍ୟନ୍ତ ଆମେ ପାଇଥାଗୋରିଆନ ସିଷ୍ଟମ ନମ୍ବର ଦେଇଛେ। ନ୍ୟୁମରୋଲୋଜି ଇଂଲିଶ ସିଷ୍ଟମ ଉପରେ ପ୍ରାୟ ଡିପେଣ୍ଡ କରେ। ଇଂଲିଶ ଆଲଫାବେଟ ଇଜି ହୋଇଥାଏ କାଲକୁଲେଟ କରିବା ପାଇଁ, କିନ୍ତୁ ଅଲଗା ସିଷ୍ଟମରେ ବି ତାର ନିଜର ମିନିଂ ଆଉ ଅର୍ଥ ଥିବ। କିନ୍ତୁ ମୋଷ୍ଟ ଅଫ ଦ ଲୋକ ଇଂଲିଶ ଭାଇବ୍ରେସନ ୟୁଜ କରୁଛନ୍ତି। ତାଙ୍କ